ପକ୍ଷୀପୁର ନାମରେ ଜଙ୍ଗଲଟିଏ ଥାଏ। ଟିକି ଚଢ଼େଇ ତାର ପୁଅ କୁନା ସହ ସେହି ଜଙ୍ଗଲରେ ରହୁଥାଏ। କୁନାର ବୁଦ୍ଧି ଟିକିଏ କମ ଥିବାରୁ ଜଙ୍ଗଲର ସବୁ ଚଢ଼େଇମାନେ ତାକୁ ବୋକା ବନେଇ ଦିଅନ୍ତି। କୁନା, ତୁ ଗଲୁ ପାଖ ଦୋକାନରୁ ଅଧ କିଲେ ଅଟା ନେଇ ଆସିବୁ, ଆଜି ଆମେ ରୁଟି କରି ଖାଇବା। କ'ଣ କହିଲ ମା? ଆରେ ବୋକା, ପାଖ ଦୋକାନକୁ ଯିବୁ ଆଉ 500 ଗ୍ରାମ ଅଟା ନେଇ ଆସିବୁ, ଆଜି ରାତିରେ ଆମେ ରୁଟି କରି ଖାଇବା। ମା, ମୋ ପାଇଁ ବି ମୁଁ ଗୋଟେ କୁରକୁରି ଆଣିବି। ହଉ ଠିକ୍ ଅଛି, ଯା ଜଲ୍ଦି ଆସିବୁ। ମା, ମୁଁ ଆଉ ଗୋଟେ ଖଟା ଆଣିବି। ହଉ ଯା ଜଲ୍ଦି ଆସିବୁ, ଆସିଲେ ରୋଷେଇ ହେବ। ମା, ଆଉ ଗୋଟେ ଜିନିଷ ରହିଗଲା। ଆରେ ଆଉ କ'ଣଟା ରହିଗଲା? ମା, ମୁଁ ମୋ ପାଇଁ ଗୋଟିଏ ଚକୋଲେଟ୍ ଆଣିବି। ଯାଉଛୁ ଆଣିବା ପାଇଁ ନା? ଦେଖିବୁ, ଗୋଟେ ପାଲା ଲଗେଇଛି, କୁରକୁରି ଆଣିବି, ଖଟା ଆଣିବି, ଚକୋଲେଟ୍ ଆଣିବି, ଆଉ ତୁ ଏହାର କିଛି କାମ ନାହିଁ। ଆଉ ତୁ ନ ଯା, ମୁଁ ଯାଇ ନେଇ ଆସୁଛି। ଓହୋ ମା, ମୁଁ ଯାଉଛି, ତୁ ମା ମୋ ଉପରେ ବିରକ୍ତ ହୁଅନି। ଏହାପରେ ଛୁଆ ଚଢ଼େଇଟି ପାଖ ଦୋକାନକୁ ଚାଲିଲା। କ'ଣ ଆଣିବି କ'ଣ ଆଣିବି? ଅଧ କିଲେ ଅଟା, ନାଇଁ ନାଇଁ 500 ଗ୍ରାମ ଅଟା। ଅଧ କିଲେ ଅଟା, 500 ଗ୍ରାମ ଅଟା। ଆରେ ମୁଁ ତ ଭୁଲିଗଲି, ଏବେ 500 ଗ୍ରାମ ଆଣିବି ନା ଅଧ କିଲେ ଅଟା ଆଣିବି? ସେ ଯାଇ ଦୋକାନ ଆଗରେ ଛିଡ଼ା ହେଲା। କୁନା, କ'ଣ ନବୁ କହ। ମଉସା, ମୋତେ ଅଧ କିଲେ ଅଟା ଦିଅ। ତୋ ମା କହିଛି ମାତ୍ର ଅଧ କିଲେ ଅଟା ନେବାକୁ। ଆରେ ମା ତ ମୋତେ କହିଥିଲା 500 ଗ୍ରାମ ଅଟା ଆଣିବାକୁ, ମୁଁ ତ ତାକୁ ବାଉଳାରେ ଅଧ କିଲେ କହିଦେଲି, ଏବେ କ'ଣ କରିବି? ହଉ ହଉ, ମୁଁ ସେଇ ଅଧ କିଲେ ନେଇଯିବି। ହଁ ମଉସା, ଅଧ କିଲେ ଅଟା ଦିଅ। ଆଳୁ ବଣି ତାକୁ ଅଧ କିଲେ ଅଟା ଦେଲା। ମୋତେ ଖଟା ଆଉ କୁରକୁରି ଗୋଟେ ଦିଅ। ଆରେ ତୋ ମା କ'ଣ ତତେ କହିଛି ତୁ କୁରକୁରି ଆଉ ଖଟା ନେବୁ ବୋଲି? ହଁ ହଁ, ସେ କହିଛି, ତୁମେ ଦିଅ। ଛୁଆ ଚଢ଼େଇ ସବୁ ସମାନ ଧରି ଘରକୁ ଫେରୁଥାଏ। ଆରେ ମୁଁ କ'ଣ କଲି, ମୁଁ ଅଧ କିଲେ ଅଟା ନେଇ ଆସିଲି, ମା କହିଥିଲା 500 ଗ୍ରାମ ଅଟା ଆଣିବାକୁ, ଏବେ କ'ଣ କରିବି? ଘରକୁ ଗଲେ ତ ସେ ମୋତେ ନିଶ୍ଚୟ ଗାଳି କରିବ। ଯାଉଛି, ଏକୁ ନେଇ ଫେରେଇ ଦେବି ଆଉ 500 ଗ୍ରାମ ଅଟା ନେଇ ଆସିବି। ଏମିତି କହି କୁନା ପୁଣି ଥରେ ରାସନ ଦୋକାନ ପାଖକୁ ଆସିଲା। ଆରେ କୁନା, ତୁ ପୁଣି କାହିଁକି ଆସିଲୁ? କ'ଣ କିଛି ଭୁଲିଗଲୁ କି? ମଉସା, ମା କହିଥିଲା 500 ଗ୍ରାମ ଅଟା ଆଣିବାକୁ, ଆଉ ମୁଁ ତୁମଠାରୁ ଅଧ କିଲେ ଅଟା ନେଇଯାଇଛି, ତୁମେ ଏକୁ ଫେରେଇ ନେଇ ମୋତେ 500 ଗ୍ରାମ ଅଟା ଦେଇଦିଅ। ଆରେ ଏ କୁନା କେଡ଼େ ବୋକାଟା, ଅଧ କିଲେ ଆଉ 500 ଦୁହେଁ ସମାନ ବୋଲି ଏକୁ ଏତକ ବି ଜଣା ନାହିଁ। ଆରେ କୁନା, ତୁ କ'ଣ ବୋକାଟା? ଆରେ ଅଧ କିଲେ ଆଉ 500 କ'ଣ, ଦୁହେଁ ଯାକ ତ ସମାନ। ଯା, ଏ ଅଟା ନେଇ ଘରକୁ ଯା। ମଉସା, ଦୟାକରି ତୁମେ ଏକୁ ବଦଳେଇ ଦିଅ ଆଉ ମୋତେ ମୋ 500 ଗ୍ରାମ ଅଟା ଦିଅ, ନହେଲେ ମା ଗଲେ ମୋତେ ଗାଳି କରିବ। ଆରେ ମୁଁ ଏକୁ କେମିତି ବୁଝେଇବି? ହଉ, ଗୋଟେ ଉପାୟ କରୁଛି। ଦେଖୁ ନା, ସେ ଅଟା ଦେ, ମୁଁ ତତେ ବଦଳେଇ 500 ଗ୍ରାମ ଅଟା ଦେଇଦେଉଛି। ତାପରେ ମଉସା କୁନାଠାରୁ ସେହି ଅଟା ନେଇ ପୁଣି ଥରେ ସେହି ଅଟାକୁ ତାକୁ ଫେରେଇ ଦେଲା। ଏବେ କୁନା ମନ ଖୁସିରେ ଘରକୁ ଫେରୁଥାଏ। ଆରେ ଇଏ ତ ସମାନ ଓଜନ ଲାଗୁଛି, ମଉସା ବୋଧେ ମୋତେ ଠକିଦେଲା, କମ ଅଟା ଦେଇ ଖାତାରେ ବହୁତ ପଇସା ଲେଖିଦେବ। ଏହାପରେ କୁନା ଘରେ ଆସି ପହଞ୍ଚିଲା। ଆରେ ପୁଅ, ତତେ ଏତେ ସମୟ କାହିଁକି ଲାଗିଲା? ମା, ମୁଁ ବାଉଳାରେ ମଉସାଙ୍କ ଦୋକାନରୁ ଅଧ କିଲେ ଅଟା ନେଇ ଆସିଥିଲି, ବାଟରେ ପୁଣି ମନ ପଡ଼ିଲା ଯେ ତୁମେ 500 ଗ୍ରାମ ଅଟା କହିଥିଲ, ସେଥିପାଇଁ ଆଉ ଥରେ ଗଲି ଏବଂ ସେଠୁ 500 ଗ୍ରାମ ଅଟା ନେଇ ଆସିଲି। ମା ଚଢ଼େଇ ମନେ ମନେ ବହୁତ ହସିଲା। ଆରେ ତୁ କେଡ଼େ ବୋକାଟା କିରେ, ଅଧ କିଲେ କ'ଣ ଆଉ 500 କ'ଣ, ଦୁହେଁ ତ ସମାନ। ପୁଅ, ତୁ ଟିକିଏ ଅପେକ୍ଷା କର, ମୁଁ ଏଇ ସଙ୍ଗେ ସଙ୍ଗେ ଅଟାରୁ ରୁଟି ତିଆରି ତତେ ଖାଇବାକୁ ଦେବି। ଆରେ ଇଏ ଅଧ କିଲେ ଆଉ 500 ସମାନ କେମିତି ହେଲା? ଛାଡ଼ ସେ କଥା, ସିଏ ଯାହା ବି ହେଉ, ମୋ କୁରକୁରି ଭଲ ତ ମୁଁ ଭଲ। କିଛି ସମୟ ପରେ ମା ଚଢ଼େଇ ରୁଟି ଆଣି କୁନାକୁ ଦେଲା। ମା ଏବଂ କୁନା ମିଶି ରୁଟି ଖାଇଲେ। ପୁଅ, କାଲି ଗଣେଶ ପୂଜା, ଆଉ ତୁ କାଲି ସକାଳୁ ଉଠି ଗାଧିଆଗାଧି କରିବୁ ଆଉ ନଡ଼ିଆ ନେଇ ଗଣେଶଙ୍କ ପାଖକୁ ଯିବୁ, ସେଠି ତାଙ୍କୁ ପ୍ରାର୍ଥନା କରି କହିବୁ, ହେ ବିଘ୍ନହର୍ତ୍ତା, ହେ ବୁଦ୍ଧିଦାତା, ମୋତେ ବିଦ୍ୟାବୁଦ୍ଧି ଦିଅ, ମୋତେ ଭଲ ମଣିଷ କର। ମା, ସେ ଗଣେଶ କିଏ? ଓହୋ, ଏ ପିଲାଟା କ'ଣ କରିବ କେଜାଣି? ଆରେ ପୁଅ, ସେ ହେଉଛନ୍ତି ଗଣେଶ ଭଗବାନ, ବିଘ୍ନହର୍ତ୍ତା, ବୁଦ୍ଧିଦାତା, ପାର୍ବତୀ ନନ୍ଦନ, ତୁ ତାଙ୍କୁ ଯାହା ମାଗିବୁ ତାହା ପାଇବୁ। ଠିକ୍ ଅଛି ମା, କାଲି ସକାଳୁ ମୁଁ ନିଶ୍ଚୟ ଗଣେଶ ଭଗବାନଙ୍କ ପାଖକୁ ଯିବି। ପରଦିନ ସକାଳ ହେଲା।
छुआ चढ़ई नड़िया नहीं गणेश पाखु गला। एठी पहुँची से देखिला जंगलर सबू चढ़ई मैने गणेश भगवान पाखे उपस्थित अछंती। किछि समय पर पूजा सरला एवं सबू चढ़ई मैने से निज निज घर को चलीगले। प्रभु मो माँ कही मत विद्या बुद्धि एवं ज्ञान प्रदान कर। आरे गणेश तो मत किसी कहू ना जाऊँ मुठ चली। से मन दुखरे से फेरी आसला। बाटर आसवा समय से देखला गोटे साप मूषा को गोड़ी। आरे ये साप से मूषा को खाई मत से मूषा को बचेवा को पड़ एमती कही कुना बहुत जोर से उड़ी जा मूषा को थंटे धरी से उड़ी चली आसला। कुना से मूषाटी को आनी अन्य एक जगार रखिला। देखु देखु मूषाटी एक आलोक परिणत होला। कुना मु तो दया भाव देखी प्रसन्न होली। एमती कही गणेश भगवान कुना को विद्याबुद्धि प्रदान कले एवं सेठ उभा होइगले। कुना घर को आसी घटी घटना विषय माँ को कहला। तू बहुत भाग्यवान तते गणेश भगवान दर्शन देले। से ही दिन ठारु कुना जंगल सबु चढ़ई मान बहुत बुद्धिमान है। जंगल जो सब चढ़ई मैने टाई टपेरा करुले एवं से मैंने बहुत सम्मान देले। जदि यही स्टोरी आपन को पसंद आसी आम वीडियो को लाइक करूँ। एमती स्टोरी आगे देखापी आम चैनल को सब्सक्राइब करूँ।